नमस्कार आम स्वतंत्र कार्यक्रम को स्वागत करुछि मु स्निग्धा। 100 मीटर दौड़ रे रौप्य पदक आउ एबे 200 मीटर दौड़ रो फाइनल रे दौड़ रानी दुतीचा आज 5:20 मिनिट रे फाइनल खेला जिवो। एहा कुने आज हमर स्वतंत्र आलोचना दौड़ दुती दौड़। शहे मीटर दौड़ रे रौप्य पदक आउ एबे 200 मीटर दौड़ रा फाइनल रे दौड़ रानी दुतीचांद। फाइनल रे प्रवेश परे समस्तंकर नजर एबे दुतींक उपरे रहिछि। स्वर्ण पदक जीति राज्य तथा देश पई दुती गौरव आणिबे बोली समस्तंकर रहिछि आशा आउ एहाकु साकार करिबे बोली कहिछन्ते दुती। जाकर्तारे आयोजित एशियन गेम्स रो 200 मीटर दौड़ रा फाइनल आज संध्यारे खेला जिवो। गतकाली सेमीफाइनाल रे निर्धारित दूरतारु 23 सेकेंड रे अतिक्रम करिबा एवं इवेंट रे प्रथम स्थान हासिल करिबारु दुतींक ठारु स्वर्ण पदक आशा रखिछन्ती देशवासी। आउ सेपटे आज हेप्टाथलन रे आउ जणे ओडिया एथलीट पूर्णिमा हेमराम फाइनल खेलिबे। पूर्णिमांक ठारु भी पदक आशा रखा जायछि। पर्सनल बेस्ट दे पाली 23 डेट जोटा कि मोर लाइफ बेस्ट एटा के भी मो लाइफ 23 दौड़ी नी मोर आगु लाइफ बेस्ट थी 23.35 जोटा कि मु गुवाहाटी करी आउ सब खुशी लगुच कि आपण मान आशीर्वाद मो सहित अच्छी मोर तो परिश्रम अच्छी प्रचेषा करुच्ची आशा अच्छी गोल्ड मेडल आपण आशीर्वाद थी। आज दुतींक शुभेच्छा जणाइछन्ती सारा देश ओडिशावासी मध्य दुती स्वर्ण आणिबे बोली आस्था रखिछन्ती। बाणीबिहार छात्र छात्री कोण कहउछन्ती असंतु जानिबा सेमानकु भेटिछन्ती हम प्रतिनिधि शुभलक्ष्मी बळ। सबु वर्गर प्रशंसार सुअ छुटी आम बर्तमान बाणीबिहार गोपबंधु छात्रावास परिसर में अच्छा एटी जो पिलामाने अच्छा से तरफ भी दुती शुभेच्छा रही शुभकामना रही तो सीधा सड़क ही पचारि बुझा कौन कहे आम जानी सिल्वर आनी दुतीचांद 100 मीटर कि 200 मीटर से गोल्ड आनी देश को गर्व गौरवान्वित करेंगे और ओडिशार ना रखे आम भाई हिसाब से तार एति विशेष कर आम भाईटा आगे जाऊ 100 मीटर आनी जो आम रौप्य आनी जमी हूँ 200 मीटर स्वर्ण आणु आम से सारा आम भाई हिसाब से आम शुभकामना ये रही निश्चित रूपए दुती जेहेतु ओडिशार झील और भारत बारंबार आम मैंने गर्व आनी भारत को भेटी तेणु एथरिक आशा से ही आशा से 23 सेकेंडर रेकर्ड भी पुणी कटो एथर जेहेतु आम सेमिफाइनाल देखे बेस्ट परफर्मांस देखते से फाइनाल पुणी थे बेस्ट परफर्मांस देते 23 सेकेंड रेकर्ड को काटिकी स्वर्ण पदक आनीदे अनेक बाणी छात्र मैंने शुभकामना एवं यहाँ मतलब उइस अच्छी से निश्चित आज स्वर्ण जीती ओडिशा गर्व गौरवान्वित करेंगे निश्चित भाव आम प्रति शुभकामना अच्छी गुड विशेष अच्छी निश्चित भाव भल एफर्ट देवे जमीती सेमिफाइनल आप देखिपारे 23 कैरियर हाईएस्ट पॉइंट थी 23 सेकेंड सेमिफाइनल टॉप पोजीशन रे अच्छा सेमती निश्चित भाव फाइनाल रे भी निश्चित टॉप रे रही गोल्ड आम आने देखो हिमा दास आमर भी थे कंटेस्टेंट थे आम दुईटा पदक आशा करूँ कि हिमा दास जेहेतु फाउल हो गले आम द्वितीयू स्वर्ण आशा करूँ जेहेतु सेमिफाइनाल फास्ट पोजिशन थे चाइनार प्रतिद्वंदी को पचर पकईकि आम आशा कर बेस्ट प्रदर्शन कर स्वर्ण देवे पुणी गोटे छोट पर आसिक बर्तमान एशियन गेम्स जो भाई निज प्रदर्शन जारी रखिंट 100 मीटर अलरेडी रौप्य पाई आज 200 मीटर फाइनाल अच्छी आदि 200 मीटर फाइनाल से पदक हासिल कर निहाते भाव यहाँ गोटे रेकर्ड हम तो से समस्त नजर समस्त नजर रही दुती प्रदर्शन उपरे आम भी आशा करवा दुती फाइनाल भल प्रदर्शन करतु आ मेडल हाता दुतीं सफलता को नहीं बर्तमान सबुआड़ शुभेच्छार सुआ सुअ छुटुच्छे और आज जेहेतु फाइनाल 5:20 मिनिट्रे दुती दौड़े 200 मीटर रे तो समस्त तरफ बर्तमान गुडलक शब्द शुणा मिली एने आज आम आलोचना करने आम सहित स्टूडियो अच्छा अशोक महांती अच्छा पूर्वतन क्रीड़ा प्रशासक श्रीजुक्त महांती आपण को स्वागत करुच्छे जेभली भाव राखी अवसर में दुती रूपा उपहार देते समस्त
ଏବଂ ଆଜି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 5:20 ମିନିଟ୍ରେ ସେ ଖେଳିବେ। ଯଦି ଆମେ ଟାଇମିଂ କଥା ଦେଖିବା ତେବେ ଟାଇମିଂକୁ ଦେଖିଲେ ଆମେ ସ୍ୱର୍ଣ୍ଣର ଆଶା କରୁଛେ। କ'ଣ ବର୍ତ୍ତମାନ ଆଶା ରହିଛି ଏବଂ କ'ଣ କହିବେନି? ନିଶ୍ଚିତ ଭାବେ ଯେଉଁ ଟାଇମିଂ ଦୂତି କରିଛନ୍ତି ସେମିଫାଇନାଲରେ, ସେ ଯେଉଁ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଫାଇନାଲକୁ, ସେ ନମ୍ବର ୱାନ୍ରେ ଅଛନ୍ତି। କିନ୍ତୁ ବହୁତ ସମୟରେ ଏହା ହୁଏ ଯେ ସେମିଫାଇନାଲ, ଫାର୍ଷ୍ଟ ଏଇଟ୍, ସେମିଫାଇନାଲ ଏବଂ ଫାଇନାଲ, ଏହା ଭିତରେ ଟିକିଏ ଫରକ ଆସିଥାଏ। କାହିଁକି ଯେଉଁ 100 ମିଟରରେ ଯେଉଁ ଦୂତି ଯେଉଁ ଟାଇମିଂ କରିଥିଲେ ସେମିଫାଇନାଲରେ, ତାଠୁ ଯଥେଷ୍ଟ ଭଲ କଲେ ଫାଇନାଲରେ ଏବଂ ସିଲଭର ଆଣିଲେ। ସେହିପରି ଆମେ ଆନଲେସ୍ ଫାଇନାଲ ଦୌଡ଼ ଶେଷ ନେବା ପର୍ଯ୍ୟନ୍ତ କାହିଁକି ଯେଉଁ ଡିଫରେନ୍ସଟା ରହିଛି ସେ ବାହାରନ୍ ରନର୍ଙ୍କର ଆଉ ଦୂତିଙ୍କ ଭିତରେ, ସେ ଗୋଟେ ଅତି ଥିନ୍ ଲାଇନ୍ର ଡିଫରେନ୍ସ, ବୋଧେ 100 ଅଫ୍ ଏ ସେକେଣ୍ଡର ଡିଫରେନ୍ସ। ତେଣୁ କିଛି ସେକେଣ୍ଡ ନୁହଁ, ଗୋଟେ ସେକେଣ୍ଡର 100 ଭାଗର ଡିଫରେନ୍ସ ଅଛି। ତେଣୁ ଦୂତିଙ୍କର ଗୋଟେ କିନ୍ତୁ ଆଡ଼ଭାଣ୍ଟେଜ୍ ହେଉଛି ତାଙ୍କର ୱିଲ୍ ପାୱାର, ଏବଂ ଯେଉଁ ଲାଷ୍ଟ 30 ମିଟର୍ସ ବା 20 ମିଟର୍ସରେ ସେ ଯେଉଁ ଫାଇନାଲ ବର୍ଷ୍ଟ ନିଅନ୍ତି, ତା ସେ ହେଉଛି ଏସିଆର ବର୍ତ୍ତମାନ ଯେତେ ସ୍ପ୍ରିଣ୍ଟର ଅଛନ୍ତି ତା ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। ଏବଂ ସେ ତାଙ୍କ ୱିଲ୍ ପାୱାର ଏତେ ଷ୍ଟ୍ରଙ୍ଗ ଅଛି ଯେ ସେ ଯେଉଁ ହେୟାରଲାଇନ୍ ଡିଫରେନ୍ସଟା ରୁହେ ତାକୁ ସେ ଅତିକ୍ରମ କରିବେ। ମୁଁ ବହୁତ ଆଶା, 100ରୁ 90 ଭାଗ ଆଶା ସେ ସ୍ୱର୍ଣ୍ଣପଦକ ହାସଲ କରିବେ ବୋଲି 200 ମିଟର। ଏବଂ ଯଦି ସେ ସ୍ୱର୍ଣ୍ଣପଦକ ହାସଲ କରନ୍ତି, 1986 ମସିହାରେ ଯେଉଁ ପିଟି ଉଷା, ଆମର ଯେଉଁ ଯାହାକୁ କୁହାଯାଏ ସର୍ବଶ୍ରେଷ୍ଠ ଆଥଲେଟ୍, ଯେଉଁଟା କରିଥିଲେ 100 ମିଟରରେ ଗୋଲ୍ଡ ଏବଂ 200 ମିଟରରେ 100 ମିଟର ସିଲଭର, 200 ମିଟର ଗୋଲ୍ଡ, 1986 ସିଓଲ ଏସୀୟ କ୍ରୀଡ଼ା ପରେ ଏଇଟା ଦ୍ୱିତୀୟ ଭାରତୀୟ ଆଥଲେଟ୍ ହେବେ ଆମ ଓଡ଼ିଆ ଝିଅ ଯିଏକି ଏଇଟାକୁ ରିପିଟ୍ କରିବେ ସେଇ ପରଫର୍ମାନ୍ସ। ଓକେ, ବର୍ତ୍ତମାନ ଦୂତିଙ୍କ ସଫଳତାକୁ ନେଇ ଦୂତିଙ୍କ ଗାଁ ଯାଜପୁରର ଚକ ଗୋପାଳପୁରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ତେବେ ଯିବା ଅଜୟଙ୍କ ପାଖକୁ ଏବଂ ତାଙ୍କର ପରିବାର ଲୋକଙ୍କର କ'ଣ ରହିଛି ଏନେଇକି ପ୍ରତିକ୍ରିୟା ଜାଣିବା। ଅଜୟ, ବର୍ତ୍ତମାନ ଆପଣ ପରିବାର ଲୋକଙ୍କ ପାଖରେ ଅଛନ୍ତି, ପୁରା ଦେଶ ସମସ୍ତେ ବର୍ତ୍ତମାନ ଦୂତିଙ୍କର ସଫଳତାକୁ ନେଇକି ଦୂତିଙ୍କୁ ଗୁଡ୍ଲକ୍ ଜଣାଉଛନ୍ତି। 5:20 ମିନିଟ୍ରେ ଦୂତି 200 ମିଟରରେ ଦୌଡ଼ିବେ ଏବଂ ଯାହା ଦୂତିଙ୍କର ଟାଇମିଂ ରହିଛି ଅଜୟ, କି ସମସ୍ତେ ବର୍ତ୍ତମାନ ଗୋଲ୍ଡର ଆଶା ରଖିଛନ୍ତି, କ'ଣ ବର୍ତ୍ତମାନ ପରିବାରରେ କିଭଳି ବର୍ତ୍ତମାନ ଦେଖୁଛନ୍ତି, ଉତ୍ସାହକୁ କିଭଳି ଦେଖୁଛନ୍ତି, କିଭଳି ଭାବେ ଦୂତିଙ୍କୁ ସେମାନେ ଅଭିବାଦନ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି? ଅଜୟ, ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଚକ ଗୋପାଳପୁର ଯେଉଁଟା ଦୂତିଙ୍କର ଗାଁ, ସକାଳୁ ସକାଳୁ ସେଠି ଲାଗିଛି ଅତ୍ୟନ୍ତ ଉତ୍ସାହର ବାତାବରଣ। କାହିଁକିନା ଦୂତିଙ୍କ ଘରକୁ ଜଣେ ଜଣେ କରିକି ଆସୁଛନ୍ତି, ମା ବାପାଙ୍କୁ ଭେଟୁଛନ୍ତି, ସରସ୍ୱତୀକୁ ମଧ୍ୟ ମିଶୁଛନ୍ତି, ଏବଂ ସମସ୍ତେ ସେଇ ଆଶା ରଖିକି ଯାଉଛନ୍ତି ଯେ ଆଜି ମଧ୍ୟ ଦୂତି ଆହୁରି ଭଲ ସଫଳତା ଆଣିବ। ସରସ୍ୱତୀ ଜଣେ ଭଲ ଆଥଲେଟ୍ ଥିଲେ, ସିଏ ବି ମଧ୍ୟ ପ୍ରେରଣାଦାୟୀ ରହିଛନ୍ତି। କ'ଣ ଆଜି ଆଶା କରୁଛନ୍ତି ଆପଣ ଦୂତି ଠାରୁ? ହଁ, ଆମେ ଯେଉଁ ତାର ଯେଉଁ ହିଟ୍ସ ଏବଂ ସେମିଫାଇନାଲ ରନ୍ ଦେଖିଲେ, ମୋତେ ତ ନିଶ୍ଚୟ ଲାଗୁଛି ସେ ଟିକେ ଯଦି ଆଉ ଟିକେ ଟ୍ରାଏ କରିବ ଏବଂ ଆଉ ଟିକେ ମେଣ୍ଟାଲି ବୁଷ୍ଟ ହେବ ଏବଂ ମାଇଣ୍ଡ ଫ୍ରି କରିବ ଏବଂ ବଡି ଫ୍ରି କରିବ, ସେ ନିଶ୍ଚୟ ଗୋଲ୍ଡ ମେଡାଲ ହକଦାର। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବି, ସମସ୍ତ ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ ସଂଗଠକ ସମସ୍ତଙ୍କର ଆଶୀର୍ବାଦ ଅଛି, ମନ ଶୁଭେଚ୍ଛା ଅଛି। ଆପଣମାନେ ଦେଖିଥିବେ ଗାଁ କେମିତି ଉତ୍ସବ ମୁଖରିତ ହେଉଛି, ସମସ୍ତ ମା ଭଉଣୀ ମାଉସୀମାନେ ସମସ୍ତେ ଆଜି ଦୂତିକୁ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଦୂତି ପାଇଁ ମାନସିକ ମନ ଆସୁଛନ୍ତି। ଗୋଟେ କଥା ଆପଣଙ୍କୁ ପଚାରିବି, ନିଜେ ଆପଣ ବହୁତ ଭଲ ଦୌଡ଼ୁଥିଲେ, ଯେତେ କମ୍ପିଟିସନ ରହିବ ଆଜିର ଦିନର ସେଇ ମୋମେଣ୍ଟ କେତେ ଭାଇଟାଲ ରହିବ? ହଁ, ଆପଣ ଗୋଟିଏ କଥା ସଦାବେଳେ ମନେ ରଖିବେ, ଆମେ ଜାଣିଛନ୍ତି ଯେ ସ୍ପ୍ରିଣ୍ଟ ରନ୍ ହେଉଛି କିଙ୍ଗ ଇଭେଣ୍ଟ ଅଫ୍ ଆଥଲେଟିକ୍ସ, ତେଣୁ ଆଥଲେଟିକ୍ସରେ 200 ମିଟର 100 ମିଟର ସେ ବହୁତ ଟେକ୍ନିକାଲ ଆଉ ଟାକ୍ଟିକାଲ ରନିଂ କରିବାକୁ ପଡ଼େ, ତେଣୁ ମାଇଣ୍ଡ ଫ୍ରି ନିହାତି ମାନେ ଦରକାର, ଟିକେ ଏପଟ ସେପଟ ଆଟେନସନ୍ ଟିକେ ଏପଟ ସେପଟ ହେଇଗଲା ମାନେ ଆଉ ତାକୁ କଭର କରିବା ବହୁତ ମୁସ୍କିଲ ହେଇଯିବ, ତେଣୁ ମୁଁ ଭାବୁଛି ସେ ନିଶ୍ଚୟ ଭଲ କରିବ। ଧୀରେ ଧୀରେ ଆମେ ମାଙ୍କ ପାଖକୁ ବାପାଙ୍କ ପାଖକୁ ଯିବା, ଦେଖନ୍ତୁ ପରିବେଶ ଟିକେ ଦୂରରୁ ଆମେ ଦେଖେଇଦବା, ଅରଖ ଯେଉଁଠାରେ ଲୁଗା ବୁଣା ଯାଏ ସେଇଠି ବସିଛନ୍ତି ମା, ଆଗରେ ବସିଛନ୍ତି ବାପା, ଟିକେ ସମୟ ଆଗରୁ କାମ କରୁଥିଲେ, କାରଣ ସେ କହୁଛନ୍ତି ଦୂତି ତ ବଢ଼ିଆ କରିବ ବୋଲି ଆଶା ରଖିଛନ୍ତି, କାମ କାହିଁକି ମୁଁ ଛାଡ଼ିବି ଆଜି? ମା କ'ଣ ଭାବୁଛନ୍ତି ଆଜି ଦୂତି କେମିତି କରିବ? ଭାବୁଛି ଆଜି ଦୂତି ଭଲ କରିବ, ଆଉ ତାଙ୍କ ନାଁ ତା ନାଗି ବି ବହୁତ ଆମ ଗାଁରେ ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକ ତାକୁ ସମସ୍ତେ ମା ହିସାବ ହେବେ, ବାପା ହିସାବ ହେବେ, କେଉଁମାନେ ଭାଇ ଭାଉଜ ସେମାନେ ହେବେ, ସମସ୍ତେ ଠାକୁରଙ୍କୁ ଡାକି ପ୍ରାର୍ଥନା କରୁଛନ୍ତି, ଜଣାଇଛନ୍ତି, ତାଙ୍କ ନାଗି ବି ଠାକୁରଙ୍କ ପାଖରେ ଦୀପ ବି ଜାଳୁଛନ୍ତି,
ସେମାନେ ଆଶୀର୍ବାଦ ଅଛି, କିନ୍ତୁ ଓଡ଼ିଶା ସରକାରଙ୍କର ଯେତିକ ଖେଳାଳିଙ୍କର ଯେତିକ କୋଚ୍ଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚୟ ଆଜି ଭଲ କରିବ ବୋଲି ମୁଁ ଆଶା ଅଛି। ମନ ଟିକେ ଉଣା କରୁଛନ୍ତି, ଖୁସିର ମନ ଉଣା? ନା ନା, ଆମର ମନ ଉଣା ନାହିଁ, କିନ୍ତୁ ମନ ଭିତରେ ସଦାବେଳେ ଗୁଡ଼ୁପୁଡ଼ୁ ହେଉଛି, କିନ୍ତୁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ହେ ମା ତାରିଣୀ, ତମେ ତା ବାହୁରେ ବଳ ଦେଇ ତାକୁ ଆଗେଇ ନିଅ, ସେତେ ଆଣିକି ମୁଁ ଖାଲି ପ୍ରାର୍ଥନା। ଆପଣ ଚୁପଚାପ କାହିଁକି ବସିଛନ୍ତି, ଏତେ ଖୁସି ଖବର ଆସିବାକୁ ଯାଉଛି? ଖୁସି ନାହିଁ, ଖୁସି ଅଛି ଆଉ କେମିତି ଆମେ ମନରେ ଅଛି, କେମିତି ଆଉ ଆଗକୁ କେମିତି ଯାଉ, ଆଉ ପ୍ରଥମ ହେଉଛି କଷି, ଆହୁରି କେମିତି ଆଗକୁ ଯାଉ, କେମିତି ଗୋଲ୍ଡ ମେଡ଼ାଲ୍ ଆମେ ଆଣୁ, ଆମ ପୁରା ଭାରତ ସରକାର ଓଡ଼ିଶା ସରକାରଙ୍କୁ ଆଣିକି କେମିତି ସେତିକି ଦେବୁ। କେମିତି କରିବ ତା କଥା ହେଇଥିଲା ଘର ସହିତ କି? ହଁ, ଆଉ କହୁଛି ଆଜି କେମିତି ସେ ମନ ତାର କେମିତି ଅଛି? ଆମ କତିରେ ଫୋନ ନାହିଁ, ଆମେ କହିପାରିବୁ ତାଙ୍କ କତିରେ ଫୋନ ନାହିଁ, ଭାଇ କିନ୍ତୁ କହିପାରିବ କେତେ ଖୁସି ଅଛ ତମେ। ମୁଁ ଗତକାଲି ସେ ଫୋନ କରିଥିଲେ ଆଉ କହିଥିଲେ କି ମୁଁ ଖୁସି ଅଛି, ଆଉ ମୁଁ ଖେଳରେ ମେଡ଼ାଲ ପାଇଁ ବହୁତ ଆଶାବାଦୀ ଅଛି, କାରଣ ଗଲା ବର୍ଷ ଭୁବନେଶ୍ୱରରେ ଚାଲିଥିଲା ଏସିଆନ୍ ଗେମ୍, ସେଥିରେ ବି 2 ବ୍ରୋଞ୍ଜ ଦେଇଥିଲେ, ଆଉ ଏ ବର୍ଷ ବି ଚେଷ୍ଟା କରିକି ସେ 100 ଗୋଟେ ଦେଇଛନ୍ତି, ରୌପ୍ୟ ମେଡ଼ାଲ ଦେଇଛନ୍ତି, ଆଉ 200 ବି ଗୋଲ୍ଡ ମେଡ଼ାଲ ଦେବେ ବୋଲି ଆଶାବାଦୀ ଆମେ ଅଛୁ, ଆଉ ସମସ୍ତେ ବି ଆଶାବାଦୀ ଅଛନ୍ତି। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଯେମିତି ଗୋଲ୍ଡ ମେଡ଼ାଲ ଆସୁ, ସେଥିପାଇଁ ଆମେ ଗାଁ ସାରା ମିଠା ଖାଇବେ ସନ୍ଧ୍ୟାବେଳକୁ ଲାଗୁଛି, ତଥାପି ଲାଗିଛି, ମୁଁ ପ୍ରୋଗ୍ରାମ ବି ମାନେ ଯାହା ଅନୁଭବ କରିଛି ଆଜି ଆମ ଗାଁ ସାରା ଲୋକ ବହୁତ ଖୁସି ଅଛନ୍ତି, କିନ୍ତୁ ମିଠା ତ ଦେବାର ପରର କଥା, କିନ୍ତୁ ଆଜି ଖୁସି ବି ତ ବହୁତ ଲୋକ ବହୁତ ଖୁସି ଅଛନ୍ତି। ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ସେମାନେ ଅନ୍ଧବିଶ୍ୱାସ ହଉ ଯେଉଁ କାରଣରୁ ହଉ, ଗତକାଲି ଯେତେବେଳେ ସେମିଫାଇନାଲ ଥିଲା ସେତେବେଳେ ଗାଁ ସାରା ଲୋକ TV ଦେଖିବା ପାଇଁ ଅପେକ୍ଷା କରିଥିଲେ, ଠିକ 5:02-3 ଲାଇନ୍ ପଳେଇଲା, 5:22 ଲାଇନ୍ ଆସିଲା, ସେତେବେଳକୁ ଦୂତି ବଢ଼ିଆ ଟାଇମିଂରେ ଫାଇନାଲକୁ ପଳେଇଲାଣି। ଆଜି ସେମାନେ କହୁଛନ୍ତି ଲାଇନ୍ ଏବେ ଅଛି, TV ମଧ୍ୟ ଦେଖିବେ, କିନ୍ତୁ ବ୍ଲେସିଂ ଇନ୍ ଡିସ୍ଗାଇଜ୍ ଭଳିଆ ବରଂ ଲାଇନ୍ ପଳଉ ସନ୍ଧ୍ୟାବେଳେ, କିନ୍ତୁ ଦୂତି ଆଜି ମେଡ଼ାଲ ମାରୁ, ତେଣୁ ଏଇଭଳି ଛୋଟ ଛୋଟ ମଜା କଥା ତାଙ୍କ ଗାଁରେ ଶୁଣିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ନିଶ୍ଚିତ ଭାବରେ ଆଜିର ଯେଉଁ ସନ୍ଧ୍ୟା ପୂର୍ବର ସମୟ କେବଳ ଯେ ଏଇ ଚକ ଗୋପାଳପୁର ଗାଁ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ସୁନାମ ଆଣିବ, ଦୂତି ଚମକିବ, ରୂପାରେ ମନ ତାଙ୍କର ଖୁସି ହେଉନାହିଁ, ସୁନା ଧରିକି ଆସିବ, ସେଇ ଆଶା ସମସ୍ତେ ରଖିଛନ୍ତି। ତଥାପି ଭଗବାନଙ୍କର ଆଶୀର୍ବାଦ ଆଉ ଭଲ ଯଦି ଷ୍ଟାର୍ଟ ପାଏ ଦୂତି, ତାହେଲେ ଏଇଟା ଅସମ୍ଭବ ନୁହେଁ ବୋଲି ସେମାନେ ମଧ୍ୟ ମତ ଦେଉଛନ୍ତି। ସ୍ନିଗ୍ଧା, ପରିବାର ଲୋକଙ୍କର ଆଶା ଅଛି କି ଦୂତି ସୁନା ପାଆନ୍ତୁ, ଏବଂ ଯେହେତୁ ଆଜି ଜାତୀୟ କ୍ରୀଡ଼ା ଦିବସ, ଏହି ଜାତୀୟ କ୍ରୀଡ଼ା ଦିବସରେ ଦୂତି ଏକ ନୂଆ ଅଧ୍ୟାୟ ଲେଖିବାକୁ ଆଶା ରଖିଛନ୍ତି ପରିବାର ଲୋକେ। କେବଳ ପରିବାର ଲୋକେ ନୁହେଁ, ପୁରା ଓଡ଼ିଶାବାସୀ, ଭାରତବାସୀ ବର୍ତ୍ତମାନ ଦୂତିଙ୍କର ସଫଳତା ପାଇଁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଅଜୟ, ଆପଣ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ପରିବାର ଲୋକମାନଙ୍କର ପ୍ରତିକ୍ରିୟା ବି ନେବୁ। ବର୍ତ୍ତମାନ ଅଶୋକ ମହାନ୍ତି ଆମ ସହିତ ଅଛନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ, ଆଲୋଚନା କରିବା। ଅଶୋକ, ଶ୍ରୀଯୁକ୍ତ ମହାନ୍ତି, ଆଉ ଜାତୀୟ କ୍ରୀଡ଼ା ଦିବସ ଯଦି ଆଜି ଦୂତି ଏଥିରେ ସଫଳତା ପାଆନ୍ତି, ଗୋଟେ ନୂଆ ଅଧ୍ୟାୟ ଦୂତି ଚାନ୍ଦ ଲେଖିବେ, ଏବଂ ଯଦି ଟାଇମିଂ ବେସିସ୍ରେ ଆମେ ଦେଖିବା 23 ଯେଉଁ 200 ଅତିକ୍ରମ କରିଛନ୍ତି ଦୂତି, ଦୂତିଙ୍କର କହିବା ଅନୁସାରେ ଦୂତିଙ୍କର ହେଉଛି ଲାଇଫ୍ ଟାଇମ୍ର ଏଇଟା ସବୁଠୁ ବେଷ୍ଟ ପରଫର୍ମାନ୍ସ ବୋଲି ଦୂତି ଯାହା କହିବା କଥା, କିଭଳି ଦେଖୁଛନ୍ତି, କେଉଁ କେଉଁ ଦିଗ ଉପରେ ଦୂତି ଟିକେ ଅଧିକ ଗୁରୁତ୍ୱ ଦେଲେ ଅଧିକ ଭଲ କରିପାରିବେ ଏହି ପ୍ରଦର୍ଶନୀରେ? ଦେଖନ୍ତୁ, ସାରା ଆମ ଭାରତବର୍ଷ, ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ଗୋଟିଏ କ୍ରୀଡ଼ାରେ ଆଗୁଆ ରାଜ୍ୟ ହିସାବରେ ଉଭା ହୋଇଛି, ଏବଂ ବିଶେଷ ଭାବରେ ଏ ଯେଉଁ ସ୍ପ୍ରିଣ୍ଟିଂ ଇଭେଣ୍ଟସ୍ ରହିଛି, ସେଥିରେ ଓଡ଼ିଶାର ଆଗରୁ ମହିଳା କ୍ରୀଡ଼ାବିତ୍ମାନେ ସେମାନେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି। ରଚିତା ପଣ୍ଡା ହୁଅନ୍ତୁ, ଯାହା କୁହାଯାଉଛି 20 ପରେ 100 ଯେଉଁ ଦୂତି ଆଣିଲେ ରୌପ୍ୟ ପଦକ, 20 ତଳେ ରଚିତା ପଣ୍ଡା ଆଣିଥିଲେ ବ୍ରୋଞ୍ଜ ପଦକ, କାଂସ୍ୟ ପଦକ, ଏବଂ 20 ପରେ ତାକୁ ଇମ୍ପ୍ରୁଭ୍ କରିକି ଦୂତି ଆଣିଛନ୍ତି ରୌପ୍ୟ ପଦକ। ତେଣୁ ଓଡ଼ିଶାର ଗୋଟେ କିଛି ବର୍ଷ ହେଲା, ପ୍ରାୟ 2 ଧରି ଏଇ ଯେଉଁ ସ୍ପ୍ରିଣ୍ଟିଂ ଇଭେଣ୍ଟସ୍ରେ ସାରା ଦେଶରେ ଗୋଟେ ଦବଦବା ରହିଛି, ଏବଂ ଲଗାତାର ଭାବରେ ଭଲ ସ୍ପ୍ରିଣ୍ଟର ବାହାରୁଛନ୍ତି। ଆପଣ ଦେଖିଲେ ରଚିତା ପଣ୍ଡାଙ୍କ ପରେ ଅନୁରାଧା ବିଶ୍ୱାଳ, ଶ୍ରାବଣୀ ନନ୍ଦ ଦୁର୍ଭାଗ୍ୟବଶତଃ ଏଥରକ ଆସିପାରି ନାହାନ୍ତି, ସିଏ ଆକ୍ଚୁଆଲି ଦୂତିଙ୍କର ହେଉଛନ୍ତି କମ୍ପିଟିଟର ଭାରତ ଭିତରେ। ତାଙ୍କର 200 ପେଟ୍ ଇଭେଣ୍ଟ, 100 ପେଟ୍ ଇଭେଣ୍ଟ ହେଉଛି ଦୂତିଙ୍କର। କିନ୍ତୁ ଯଦି ଆମେ ଦେଖିବା ବିଶ୍ୱସ୍ତରରେ, ଏଇ ଯେଉଁ 100 ଆଉ 200 ପ୍ରାୟ ଅଧିକାଂଶ ବଡ଼ ବଡ଼ ବିଶ୍ୱସ୍ତରୀୟ ଆଥଲେଟ୍ଙ୍କର ଏଇ ଦୁଇଟି ଯାକ ଇଭେଣ୍ଟରେ
ଟପ୍ ଫର୍ମ ରହିଛି। ଆପଣ ଯେତେ ବଡ଼ ଏବେ ବର୍ତ୍ତମାନର ଶ୍ରେଷ୍ଠ ସ୍ପ୍ରିଣ୍ଟର ଯିଏ ସାରା ବିଶ୍ୱରେ ୟୁସେନ୍ ବୋଲ୍ଟ, ସିଏ ମଧ୍ୟ ତିନୋଟି ଯାକ ଅଲମ୍ପିକ୍ସରେ 100ରେ ଗୋଲ୍ଡ, 200ରେ ଗୋଲ୍ଡ। କାର୍ଲ ଲୁଇସ୍ ଯେଉଁ ସବୁଠାରୁ ଭଲ ସ୍ପ୍ରିଣ୍ଟର ଥିଲା ଆମେରିକାର, 1984 ମସିହା ଲସ୍ ଏଞ୍ଜେଲସ୍ ଅଲମ୍ପିକ୍ସରେ ସିଏ ମଧ୍ୟ 100 ମିଟରରେ 200 ମିଟରରେ ଗୋଲ୍ଡ ପାଇଥିଲେ। ତେଣୁ ଏ ଯେଉଁ ସ୍ପ୍ରିଣ୍ଟିଂ ଆବିଲିଟି ତାଙ୍କର ରହିଛି ଦୁତିଙ୍କର, ସେ କନ୍ସେନ୍ଟ୍ରେଟ୍ କରୁଥିଲେ 100 ମିଟରରେ, କିନ୍ତୁ 200 ମିଟରରେ ମଧ୍ୟ ସେ ଇକ୍ୱାଲି କମ୍ପିଟେଣ୍ଟ ଏବଂ ପ୍ରତିଯୋଗୀଙ୍କ ଭିତରେ ବି ସେ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି। ଯେଉଁ ପ୍ରମାଣ କରିସାରିଛନ୍ତି ସେ 200 ମିଟରରେ ମଧ୍ୟ ଭାରତର ଶ୍ରେଷ୍ଠ ଏବଂ ଏସିଆର ଶ୍ରେଷ୍ଠ ସ୍ପ୍ରିଣ୍ଟର ହେବାର ଯୋଗ୍ୟତା ରଖିଛନ୍ତି। ଓକେ, ଦୂତିଙ୍କର ଯଦି ଆମେ ତାଙ୍କର ହାଇଟ୍ ଉପରେ ଟିକେ ଦେଖିବା, ତାଙ୍କର ହାଇଟ୍ ଟିକେ କମ୍ ଥାଏ ଏବଂ ଅଦର କମ୍ପେୟାର କରିବା, ଆମେ ଆଉ ଖେଳାଳିମାନଙ୍କୁ କମ୍ପେୟାର କରିବା, ଅଲଗା ଖେଳାଳିମାନଙ୍କ ଅପେକ୍ଷା ଦୂତିଙ୍କର ହାଇଟ୍ ଟିକେ କମ୍ ଥାଏ, ତ ଏଇ ହାଇଟ୍ଟା ମ୍ୟାଟର କରେ କି? ଯଦି ଦୂତିଙ୍କର ହାଇଟ୍ ଆଉ ଟିକେ ଅଧିକ ଥାଆନ୍ତା, ଆହୁରି ଅଧିକ ମେଡ଼ାଲ୍ ଆମ ପାଖକୁ ଆସିଥାନ୍ତା। ନାଇଁ, ସେଇଟା ଆମେ ଯଦି ଗୋଟେ ହିଷ୍ଟ୍ରି ଦେଖିବା ସ୍ପ୍ରିଣ୍ଟର୍ସମାନଙ୍କର ବିଶ୍ୱସ୍ତରରେ ମଧ୍ୟ ହାଇଟ୍ର ଗୋଟେ ଆଡ଼ଭାଣ୍ଟେଜ୍ ଥାଏ, କାରଣ ଯେଉଁ ସେମାନେ ଯେଉଁ ଟୋର୍ସୋ ଟଚ୍ କରନ୍ତି ବା ଆଗକୁ ବାହାରିକି କରନ୍ତି ଲାଷ୍ଟ ମିନିଟ୍ରେ, ସେଥିରେ ଗୋଟେ ହାଇଟ୍ର ଆଡ଼ଭାଣ୍ଟେଜ୍ ଥାଏ। ଆମ ଭାରତୀୟ ସ୍ପ୍ରିଣ୍ଟର ପିଟି ଉଷାଙ୍କୁ ଦେଖିବା, ପିଟି ଉଷା ମଧ୍ୟ 5'11" ଏବଂ 6 ଫୁଟ୍ର, କିନ୍ତୁ ଦୂତିଙ୍କ ସେହି ଅନୁସାରେ ସାବଲୀ ନନ୍ଦ ତାଙ୍କର ଯିଏ କୋ କମ୍ପିଟିଟର ତାଙ୍କର ହାଇଟ୍ ମଧ୍ୟ ମଚ୍ ବେଟର, କିନ୍ତୁ ଦୂତିଙ୍କର ଆମର ଗୋଟେ ଆଥଲେଟିକ୍ସ ମାନେ ସ୍ପୋର୍ଟସ୍ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଗୋଟେ କଥା କୁହାଯାଏ ଯେ ସ୍ପ୍ରିଣ୍ଟର୍ସ ଆର୍ ବର୍ନ, ଦେ ଆର୍ ନଟ୍ ମେଡ୍। ଦେନ୍ ଯେଉଁ ସ୍ପ୍ରିଣ୍ଟିଂ ଆବିଲିଟିଟା ତାଙ୍କର ଯେଉଁ ଏକ୍ସପ୍ଲୋଜିଭ୍ ଷ୍ଟ୍ରେଙ୍ଥଟା ଅଛି, ସେ ଏକ୍ସପ୍ଲୋଜିଭ୍ ଷ୍ଟ୍ରେଙ୍ଥଟା ସିଏ ଗୋଟେ ଇନହେରିଟ୍ କରିଛନ୍ତି କେଉଁ ଜିନ୍ରୁ, ଜେନେଟିକ୍ସରୁ, ଏବଂ ତାକୁ ଅଭ୍ୟାସ ଦ୍ୱାରା ସିଏ ତାକୁ ପରଫେକ୍ସନ୍ କରିଛନ୍ତି। ତେଣୁ ଯେଉଁ ହାଇଟ୍ର ଡିସଆଡ଼ଭାଣ୍ଟେଜ୍ ତାଙ୍କୁ ମିଳିବା କଥା ସିଏ ତାକୁ କଭର୍ ଅପ୍ କରୁଛନ୍ତି, ତାଙ୍କର ଯେଉଁ ଏକ୍ସପ୍ଲୋଜିଭ୍ ଷ୍ଟ୍ରେଙ୍ଥ ଏବଂ ତାଙ୍କର ଯେଉଁ ଷ୍ଟ୍ରାଇଡ଼୍ସ, ଯେଉଁ ମାନେ ଷ୍ଟ୍ରଙ୍ଗର୍ ଷ୍ଟ୍ରାଇଡ଼୍ସ ଯେଉଁ ନେଉଛନ୍ତି, ସେଥିରେ ଧର ଆପଣ ଗୋଟେ ତାଙ୍କଠୁ ଯିଏ ବହୁତ ଡେଙ୍ଗା କାଜାକିସ୍ତାନର ରନର୍ ଦେଖିଥିବେ, ସିଏ ଯେଉଁ ଷ୍ଟେପ୍ସ ନେଉଛନ୍ତି ତା ଭିତରେ 2-3 ଷ୍ଟେପ୍ସ ଆଗକୁ ପଳେଇଲେଣି। ତେଣୁ ତାଙ୍କର ଷ୍ଟ୍ରାଇଡ୍ ଲେନ୍ଥଟା ଦୁଇଟିଙ୍କର ବହୁତ ଭଲ, ସେଇ ଅନୁସାରେ ସେ କଭର୍ କରିଦେଉଛନ୍ତି ତାଙ୍କର ଯେଉଁ ହାଇଟ୍ ଡିସଆଡ଼ଭାଣ୍ଟେଜ୍ ରହିଛି। ଯଦି ଦୂତି ଆହୁରି ଅଧିକା ହାଇଟ୍ ହେଇଥାନ୍ତେ, ଆମେ ଦେଖିଲୁ ବ୍ୟାଡ଼ମିଣ୍ଟନରେ ଦେଖିଲୁ ଯେ ପି ଭି ସିନ୍ଧୁଙ୍କର ଏତେ ହାଇଟ୍ ଥିଲା, ହାଇଟ୍ରେ ଆଡ଼ଭାଣ୍ଟେଜ୍ ରହିଛି, ରିଚ୍ ଆଡ଼ଭାଣ୍ଟେଜ୍ ରହିଛି, କିନ୍ତୁ ଯେ ତାଙ୍କର ଯେ ଅପୋନେଣ୍ଟ ୱାର୍ଲଡ ନମ୍ବର ୱାନ୍ ସାଙ୍ଗେ ଚାଇନିଜ୍ ଟାଇପ୍ର ଖେଳିଲେ, ସିଏ ତାଙ୍କର ହାଇଟ୍ ତାଙ୍କର ବହୁତ ସାନ। ଯଦି ସାନ ହେଇଛି ଛୋଟିଆ ଜାଗା, ସେଠି ତାଙ୍କର ଆଜିଲିଟିଟା ବେଟର ରହୁଛି। ତେଣୁ ଆର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଅଛି, କିନ୍ତୁ ଦୂତିଙ୍କର ଯେଉଁ ହାଇଟ୍ର ଯେଉଁ ସର୍ଟ ହାଇଟ୍ ଅଛନ୍ତି ବା ତା'ର ଯେଉଁ ଡିସଆଡ଼ଭାଣ୍ଟେଜ୍ ଅଛି, ସିଏ ତାକୁ ତାଙ୍କର ସ୍କିଲ୍ ଦ୍ୱାରା ଏବଂ ତାଙ୍କର ଯେଉଁ ନିଜର ଏକ୍ସପ୍ଲୋଜିଭ୍ ଷ୍ଟ୍ରେଙ୍ଥ ଅଛି, ରନିଂ ଷ୍ଟ୍ରାଇଡ୍ସ ଏସବୁ ଦ୍ୱାରା ତାକୁ କଭର୍ କରୁଛନ୍ତି ଏବଂ ତା'ର ରେଜଲ୍ଟ ପାଉଛନ୍ତି। ଓକେ, ଆଜିର ଯେଉଁ ମ୍ୟାଚ୍ ରହିଛି 5:20 ଆଜି ଯେଉଁ ଖେଳ ହେବ, ତ ଏଥିରେ ଦୂତିଙ୍କୁ କେଉଁ ଉପରେ ଅଧିକ ଟିକେ ଫୋକସ୍ କରିବାକୁ ପଡ଼ିବ, ଅଧିକ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ ଜିତିବା ପାଇଁ? 23 ସେକେଣ୍ଡର ବ୍ୟବଧାନ ଯଦିଓ ରହିଛି, ଏହାର କମ୍ ବ୍ୟବଧାନ ହୋଇପାରେ କି ଅଧିକ ହୋଇପାରେ, କାହା ଉପରେ ଦୂତି ଟିକେ ଅଧିକ ଫୋକସ୍ ଦେଲେ ଆମକୁ ମେଡାଲ୍ର ଯେଉଁ ରହିଛି ଆଶା ରହିଛି ଅଧିକ ଉଜ୍ଜୀବିତ ହୋଇପାରେ? ଦେଖନ୍ତୁ, ବର୍ତ୍ତମାନ ଆଥଲେଟିକ୍ସର ନିୟମ ହୋଇଯାଇଛି ଟ୍ରାକ୍ ଆଣ୍ଡ ଫିଲ୍ଡର, ଆଗରୁ ଥିଲା ଯେ ଆପଣ ଯଦି ଏଇ ରନିଂ ଆରମ୍ଭ ବେଳେ ଯେଉଁ ଷ୍ଟାର୍ଟିଂ କଲାବେଳକୁ ଯଦି 2 ଥର ଫଲ୍ ଷ୍ଟାର୍ଟ କରନ୍ତି, ତାହେଲେ ଆପଣଙ୍କୁ ବିଦା କରାଯାଉଥିଲା, ୟୁ ବିକମ୍ ଡିସ୍କ୍ୱାଲିଫାଏଡ଼୍। କିନ୍ତୁ ବର୍ତ୍ତମାନ ହେଇଛି, ଆପଣ ଯଦି ଗୋଟିଏ ଥର ଫଲ୍ ଷ୍ଟାର୍ଟ କରିବେ, ଆପଣ ଗନ୍ ପଏଣ୍ଟ ଇଏରୁ ଆଗରୁ ବାହାରକୁ ଯିବେ ଆପଣଙ୍କ ଷ୍ଟାର୍ଟିଂ ବ୍ଲକ୍ରୁ, ତେଣୁ ୟୁ ଆର୍ ଆଉଟ୍ ଅଫ୍ ଦି ଫ୍ରେ। ଆମେ ଦେଖିଲୁ 200 ମିଟରରେ ଯେଉଁ ହିମା ଦାସ ସେ ଫଲ୍ ଷ୍ଟାର୍ଟ କରିକିରି ଆଉଟ୍ ହେଇଗଲେ ରନ୍। ତେଣୁ ଦୂତିଙ୍କୁ ପ୍ରଥମେ କନ୍ସେନ୍ଟ୍ରେଟ୍ କରିବାକୁ ପଡ଼ିବ ତାଙ୍କର ଷ୍ଟାର୍ଟଟା କେମିତି ଠିକ୍ ହେବ, ଷ୍ଟାର୍ଟିଂ ବ୍ଲକ୍ରୁ କେମିତି ବାହାରିବେ, କାହିଁକି ସେଇଟା ଗୋଟେ ବହୁତ ବଡ଼ ସାଇକୋଲୋଜିକାଲ୍ ପ୍ରେସର୍ ଥାଏ। କାରଣ ଏତେ ସର୍ଟ ଡିଷ୍ଟାନ୍ସ 10 ସେକେଣ୍ଡ 11 ସେକେଣ୍ଡ ଭିତରେ ଯେଉଁ 100 ମିଟର ଶେଷ କରୁଛନ୍ତି, କାହାର କେତେ ଷ୍ଟାର୍ଟଟା କେମିତି ହେଉଛି ତା ଉପରେ ବହୁତ ଡିପେଣ୍ଡ କରୁଥାଏ। ବର୍ତ୍ତମାନ କିନ୍ତୁ ଯାହା ଆମେ ଦେଖି ଆସିଛୁ ଦୂତିଙ୍କର ଯେଉଁ ରିଆକ୍ସନ୍, ତାଙ୍କର ଯେଉଁ ରିଆକ୍ସନ୍ ଟୁ ଦି ମାନେ ଆପଣଙ୍କର ଗନ୍ ସାଉଣ୍ଡ, ତାଙ୍କର ଫାଷ୍ଟେଷ୍ଟ ରିଆକ୍ସନ୍ ଏବଂ ଖୁବ୍ ପରଫେକ୍ଟ ରିଆକ୍ସନ୍, ଠିକ୍ ଭାବରେ ସେ ବାହାରୁଛନ୍ତି। ତେଣୁ ଯେତିକି ଆମେ ବି ହିଟ୍ସ ଦେଖିକି ଆସିଲୁ 100 ମିଟର ଫାଇନାଲ୍ ସହିତ, ତାଙ୍କର ଖୁବ୍ ପରଫେକ୍ଟ ଷ୍ଟାର୍ଟ ହେଉଛି ଏବଂ
200 मीटर फाइनल ले मध्य से भल स्टार्ट ठीक स्टार्ट करिवे फॉल स्टार्ट नेबे ने बोली आशा एवं तांकर जोटा सबुठु प्लस पॉइंट एवं स्ट्रेंथ से जो लास्ट 20-30 मीटर से जो स्पीड सबुठारो हाईएस्ट स्पीड गेन करंती जो एक्सेलरेट करंती सेटा जे करि पाले से मु भाबुची से तांको अपोनेंट पदक आशाई आमे होई परिवा ओके आलोचना करिवा आमे आगु को मध्ये आलोचना करिवा दुति चांद को उपरे जेहेतु आज तांकर फाइनल मैच रही छि एवं आज 5:20 मिनिट्रे से तांकर काउंटडाउन आरंभ हो जाई छि एवं पूरा देश समस्त वर्तमान प्रार्थना करछन्थि दुति चांद को सफलता को नेकी विशेष भाव आलोचना करिवा एने केमे जने कलर्स आमे सते जोडी हेछन तांको सते कथा हे जिबा कुहंतु कोन प्रतिक्रिया रहइबो एवं गुड लक जणांतु दुति चांद को एवं जेभलि भाबे से वर्तमान टाइमिंग को बेसिस रे स्वर्णर आशा रहि छि एवं एई आशा हि रहि थाउ एवं दुति स्वर्ण जितंतु कोन कहिबे बहुत बहुत शुभेच्छा जनाऊँ आज इवेंट आज पूरा प्रथम जीतु गोल्ड मेडल जीतु आम पूरा शुभेच्छा रहा बहुत बड़ कथा ओके समस्त वर्तमान समस्त गोटे प्रार्थना रही कि द्वितीय वर्तमान स्वर्ण जीतिकी आसतु आलोचना करने आगे संपर्क में वर्तमान आलोचनार समय हो गए छोटिया ब्रेक रहा